ସାର୍ ଆପଣ ଘାସ କାଟୁଛନ୍ତି? ହଁ ହଁ ଏଇ ରିଟାୟାର୍ଡ଼ ପରେ ଆଉ କିଛି କାମ ନାହିଁ, ଏ ଘାସ କାଟିକିରି ଚଳୁଛି ଆଉ ବିକିକିରି। ସାର୍ ଆପଣଙ୍କର ପରିଚୟଟା ଟିକେ ଦେବେ କି? ମୋ ପରିଚୟ ମନୋରଞ୍ଜନ ମହାନ୍ତ, ବକଳା ହାଇସ୍କୁଲ ହେଡ଼ମାଷ୍ଟର ରିଟାୟାରମେଣ୍ଟ ନେଇଛି। ଆଜି 2 ବର୍ଷ ହେଲାଣି ରିଟାୟାରମେଣ୍ଟ ହେଇକି ଆଉ କିଛି କାମ ନାହିଁ, କୌଣସି ବେପାର ଫେପାର ବି କରି ହେଲାନି ଏ ବୟସରେ। ତେଣୁ ବାଧ୍ୟ ହେଇକିରି ବାଡ଼ିରେ ଯାହା ଘାସ ଅଛି, ବିଲ ହିଡ଼ରୁ ଯାହା ଘାସ ମିଳୁଛି ତାକୁ କାଟିକିରି ଗାଁ ଲୋକକୁ ବିକିକିରି ଯେତିକି ଚଳୁଛି ସେତିକି। ଯାହା 2 ପଇସା ଥିଲା ତାହା ସରିଗଲାଣି। ଚାକିରି ବେଳରେ ଯାହା ଥିଲା ବର୍ଷେ 2 ବର୍ଷ ଭିତରେ ସବୁ ସରିଗଲା। ସାର୍ ଆପଣ କେବେ ରିଟାୟାରମେଣ୍ଟ ନେଲେ? 2022ରେ। ସରକାର ଆପଣଙ୍କର ପାଇଁ କିଛି ଅବସରକାଳୀନ ସେମିତି ସୁବିଧା ରଖିନାହାନ୍ତି କି? ସରକାର କୌଣସି ପ୍ରକାର ତ ରଖିଲେ ନାହିଁ। ବହୁତ ଏ ବିଷୟରେ ଦାବି ଦିଆହେଲା, କୌଣସି କଥା କର୍ଣ୍ଣପାତ କଲେନି। ଆମର କୌଣସି ମାନେ କିଛି କଟିଲା ନାହିଁ, GPF ନାହିଁ, EPF ନାହିଁ, କିଛି ନାହିଁ। EPF ଯଦି କାଟୁଥିଲେ ତାହା ବି କଟିଗଲା, ତାକୁ ବି ଦେଲେନି। କୌଣସି ସେଭିଂ ନାହିଁ, ଖାଇବା ପାଇଁ ପେଟକୁ କିଛି ନାହିଁ, ସେଭିଂ ଆଉ କ'ଣ ରଖି ହୁଅନ୍ତା। ତେଣୁ ସରକାର ବର୍ତ୍ତମାନ ଯଦି କିଛି ଗୋଟେ କରନ୍ତେ, ବିଭିନ୍ନ ଦାବି ତ ହେଉଛି, ସେ ଦାବିକୁ ପୂରଣ ଯଦି କରନ୍ତେ, ଆମକୁ ଅବସରକାଳୀନ କିଛି ପେନ୍ସନ୍ ଦିଅନ୍ତେ, ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବେ ଆମେ କିଛି ଉପକାର ପାଆନ୍ତୁ। ଅବଶିଷ୍ଟ ଜୀବନ ଯାହା ଅଛି ତାହା ସୁଖରେ କଟନ୍ତୁ, ଘରର ସ୍ତ୍ରୀ ଛୁଆ ପିଲାକୁ ଚଳେଇ ପାରନ୍ତୁ। ଆଉ ଆମର କିଛି ରୋଗ ଫୋଗ ପାଇଁ ଯାହା ଔଷଧପତ୍ର ତାହା ବି କରିପାରନ୍ତୁ। ଏବେ ଜ୍ୱର ଅସୁଖ ହେଲେ ଆମର ପାଖରେ ପଇସା ନାହିଁ, ଡାକ୍ତରଖାନା ଯିବା ପାଇଁ ପଇସା ନାହିଁ, ଔଷଧ ଟିକେ କିଣିବା ପାଇଁ ପଇସା ନାହିଁ। ଭାରି କଷ୍ଟକର ଜୀବନ ବର୍ତ୍ତମାନ ଅତିବାହିତ ଆମେ କରୁଛୁ। ସରକାରଙ୍କ ପାଖରେ ଆପଣ ଆଉ ଦାବି କ'ଣ ରଖିବେ କି? ଦାବି ତ ବହୁତ ଜୋରଦାର ଦାବି ଆମ ଭିତରେ ଅଛି। ସେ ଦାବି ସରକାର ଯଦି ମାନନ୍ତେ, ଶୁଣନ୍ତେ, ତାକୁ ଗ୍ରହଣ କରନ୍ତେ, ତାହେଲେ ଆମର ନିଶ୍ଚିତ ଭାବରେ ଉପକାର ହୁଅନ୍ତା। ଆମର ଦାବି ହେଉଛି ଆମକୁ ପେନ୍ସନ୍ ଦିଅନ୍ତୁ, ଆମର ଗ୍ରାଚ୍ୟୁଇଟି ଦିଅନ୍ତୁ, ଆମର ଅବସରକାଳୀନ ଯାହା ସୁବିଧା ସୁଯୋଗ ଅଛି ତାକୁ ଯଦି ସେ ପ୍ରଦାନ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଏବଂ ଏହି ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାର ଗୋଟେ ଅଛି ବୋଲି ଆମେ ଉପଲବ୍ଧି କରନ୍ତୁ। ଧନ୍ୟବାଦ ସାର୍। ଧନ୍ୟବାଦ।